ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ଲକ୍ଷ ଲକ୍ଷ ବ୍ୟକ୍ତିଗତ ଗାଡ଼ି ଚାଳକଙ୍କ ଏହି ଦୈନନ୍ଦିନ ସମସ୍ୟାର ସମାଧାନ ଏବେ କରିଛି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ। ତ ଦେଖନ୍ତୁ, ଫେବୃଆରୀ 1 ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ସେହି ନିୟମ ଗୁଡ଼ିକ କ'ଣ ଅଛି, ଆମେ ସମସ୍ତେ ସମସ୍ତ ଗାଡ଼ି ଚାଳକ ଦେଖିବା ନିହାତି ଜରୁରୀ ଅଟେ। ସରକାର ଦିନକୁ ଦିନ ଅନେକ ନିୟମ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତ ବର୍ତ୍ତମାନ ଗାଡ଼ି ଚାଳକଙ୍କ ପାଇଁ ନୂଆ ନିୟମ ଆସିଛି। ନିଶ୍ଚୟ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ କିଛି ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଆଜ୍ଞା ମାନେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଦେଖନ୍ତୁ, କନକ ନ୍ୟୁଜ୍ରେ ଆଜି ପ୍ରକାଶ ପାଇଛି। ଆସନ୍ତୁ ଜାଣିବା ଖବର କ'ଣ ରହିଛି। ତ ଦେଖନ୍ତୁ, ଫାସ୍ଟ୍ୟାଗ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର, ଫେବୃଆରୀ 1ରୁ ଲାଗୁ ହେବ ନୂଆ ନିୟମ। ଦେଖନ୍ତୁ, କନକ ନ୍ୟୁଜ୍ରେ ଆଜି 3:58 ପିଏମ୍ରେ ପ୍ରକାଶ ପାଇଛି। ଆସନ୍ତୁ ଜାଣିବା ଖବର କ'ଣ ରହିଛି। ଟୋଲ୍ ପ୍ଲାଜାରେ ଗାଡ଼ି ଅଟକିଛି, ଗାଡ଼ିରେ ଫାସ୍ଟ୍ୟାଗ୍ ମଧ୍ୟ ଲାଗିଛି ଏବଂ ସେଥିରେ ପର୍ଯ୍ୟାପ୍ତ ଟଙ୍କା ମଧ୍ୟ ଅଛି। ତଥାପି ହଠାତ୍ ମେସିନ୍ ବିପ୍ କରୁଛି ଏବଂ ଆଗରୁ ଶବ୍ଦ ଆସୁଛି, କେୱାଇଭି ଅପଡ଼େଟ୍ କରାନ୍ତୁ। ଦେଖନ୍ତୁ ଆଜ୍ଞା, ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଆସିଲା ଖୁସି ଖବର। ଟୋଲ୍ ପ୍ଲାଜାରେ ଗାଡ଼ି ଅଟକିଛି ଏବଂ ଗାଡ଼ିରେ ଫାସ୍ଟ୍ୟାଗ୍ ମଧ୍ୟ ଲାଗିଛି ଏବଂ ସେଥିରେ ପର୍ଯ୍ୟାପ୍ତ ଟଙ୍କା ମଧ୍ୟ ଅଛି। ତଥାପି ହଠାତ୍ ମେସିନ୍ ବିପ୍ କରୁଛି ଏବଂ ଆଗରୁ କ'ଣ ଶବ୍ଦ ହେଉଛି ନା, କେୱାଇଭି ଅପଡ଼େଟ୍ କରାନ୍ତୁ। ତାପରେ ଏହି ଶବ୍ଦ ଶୁଣିବା ମାତ୍ରେ ଗାଡ଼ି ଚାଳକଙ୍କ ମନରେ ବିରକ୍ତି ଆସେ। ପଛରେ ଗାଡ଼ିର ଲମ୍ବା ଲାଇନ୍ ଲାଗିଥାଏ ଏବଂ ସମସ୍ତେ ଚିନ୍ତାରେ ପଡ଼ନ୍ତି ଯେ ଯେତେବେଳେ ସବୁକିଛି ଠିକ୍ ଅଛି, ତେବେ ଏହି ସମସ୍ୟା କାହିଁକି? ତ ଦେଖନ୍ତୁ ଆଜ୍ଞା ମାନେ, ଏହି ଶବ୍ଦ ଶୁଣିବା ମାତ୍ରେ ସମସ୍ତ ଗାଡ଼ି ଚାଳକଙ୍କ ମନରେ ବହୁତ ବିରକ୍ତି ଆସେ। ତାପରେ ପଛରେ ଗାଡ଼ିର ଲମ୍ବା ଲାଇନ୍ ଲାଗିଯାଏ ଏବଂ ସମସ୍ତେ ଚିନ୍ତାରେ ପଡ଼ନ୍ତି ଯେ ଯେତେବେଳେ ସବୁକିଛି ଠିକ୍ ଅଛି, ତେବେ ଏହି ସମସ୍ୟା କାହିଁକି ଦେଖାଯାଉଛି? ତାପରେ ଦେଖନ୍ତୁ, ଲକ୍ଷ ଲକ୍ଷ ବ୍ୟକ୍ତିଗତ ଗାଡ଼ି ଚାଳକଙ୍କ ଏହି ଦୈନନ୍ଦିନ ସମସ୍ୟାର ସମାଧାନ ଏବେ କରିଛି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ। ତାପରେ ଏନ୍ଏଚ୍ଏଆଇ ନୂଆ ଫାସ୍ଟ୍ୟାଗ୍ ଜାରି କରିବା ପ୍ରକ୍ରିୟାକୁ ଅଧିକ ସହଜ କରିବାକୁ ଏକ ବଡ଼ ନିଷ୍ପତ୍ତି ନେଇଛି। ବ୍ୟକ୍ତିଗତ ଗାଡ଼ିଗୁଡ଼ିକ ପାଇଁ ଫାସ୍ଟ୍ୟାଗ୍ ଜାରି ହେବା ପରେ କରାଯାଉଥିବା ବାଧ୍ୟତାମୂଳକ କେୱାଇଭି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି। ଦେଖନ୍ତୁ ଆଜ୍ଞା, ଏନ୍ଏଚ୍ଏଆଇ ନୂଆ ଫାସ୍ଟ୍ୟାଗ୍ ଜାରି କରିବା ପ୍ରକ୍ରିୟାକୁ ଅଧିକ ସହଜ କରିବାକୁ ଏକ ବଡ଼ ନିଷ୍ପତ୍ତି ନେଇଛି। ତାପରେ ବ୍ୟକ୍ତିଗତ ଗାଡ଼ିଗୁଡ଼ିକ ପାଇଁ ଫାସ୍ଟ୍ୟାଗ୍ ଜାରି ହେବା ପରେ କରାଯାଉଥିବା ବାଧ୍ୟତାମୂଳକ କେୱାଇଭି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି ବା ସମ୍ପୂର୍ଣ୍ଣ ଭାବେ ସେଠାରୁ ଉଠାଯାଇଛି। ତାପରେ ଏହି ନୂଆ ନିୟମ 1 ଫେବୃଆରୀ 2026ରୁ ସାରା ଦେଶରେ ଲାଗୁ ହେବ। ଏହାଦ୍ୱାରା ଟୋଲ୍ ପ୍ଲାଜାରେ ଅଯଥା ରୋକ କମିବ, କାଗଜପତ୍ର କାମର ବୋଝ ହ୍ରାସ ପାଇବ ଏବଂ ଯାତ୍ରା ଆହୁରି ସୁଗମ ହେବ। ଦେଖନ୍ତୁ ଆଜ୍ଞା, ଏହି ନୂଆ ନିୟମ କେବେଠାରୁ ଲାଗୁ ହେବ ନା, ଫେବୃଆରୀ 1 2026ରୁ ସାରା ଦେଶରେ ଲାଗୁ ହେବ। ତାପରେ ଏହାଦ୍ୱାରା ଟୋଲ୍ ପ୍ଲାଜାରେ ଅଯଥା ରୋକ କମିବ, କାଗଜପତ୍ର କାମର ବୋଝ ହ୍ରାସ ପାଇବ ଏବଂ ଆହୁରି ଯାତ୍ରା ସୁବିଧା ଏବଂ ସୁଗମ ହେବ। ତାପରେ 1 ଫେବୃଆରୀ 2026 ବା ତାପରେ ଜାରି ହେବାକୁ ଥିବା ସମସ୍ତ ନୂଆ ଫାସ୍ଟ୍ୟାଗ୍ କେୱାଇଭିର ଆବଶ୍ୟକତା ପଡ଼ିବ ନାହିଁ। କାର୍, ଜିପ୍ ଏବଂ ଭ୍ୟାନ୍ ଭଳି ଛୋଟ ଗାଡ଼ିଗୁଡ଼ିକ ପାଇଁ ଏହି ନିୟମ କୋହଳ କରାଯାଇଛି। ଦେଖନ୍ତୁ ଆଜ୍ଞା, କାର୍, ଜିପ୍ ଏବଂ ଭ୍ୟାନ୍ ଭଳି ଛୋଟ ଗାଡ଼ିଗୁଡ଼ିକ ପାଇଁ ଏହି ନିୟମ କୋହଳ କରିଛନ୍ତି। ତାପରେ ପୂର୍ବରୁ ଫାସ୍ଟ୍ୟାଗ୍ ସକ୍ରିୟ ହେବା ପରେ ମଧ୍ୟ ଗାଡ଼ି ମାଲିକଙ୍କୁ ବାରମ୍ବାର ଡକ୍ୟୁମେଣ୍ଟ ମଗାଯାଉଥିଲା। ସଠିକ୍ ଡକ୍ୟୁମେଣ୍ଟ ଦେବା ପରେ ମଧ୍ୟ ଅନେକ ସମୟରେ ଫାସ୍ଟ୍ୟାଗ୍ ସସ୍ପେଣ୍ଡ ହୋଇଯାଉଥିଲା, ଯାହା ଏବେ ବନ୍ଦ ହେବ। ଦେଖନ୍ତୁ ଆଜ୍ଞା, ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ସଠିକ୍ ଡକ୍ୟୁମେଣ୍ଟ ଦେବା ପରେ ମଧ୍ୟ ଅନେକ ନିୟମରେ ବା ମାଲିକଙ୍କୁ ବାରମ୍ବାର ଡକ୍ୟୁମେଣ୍ଟ ମଗାଯାଉଥିଲା। ତାପରେ ଅନେକ ସମୟରେ ଫାସ୍ଟ୍ୟାଗ୍ ସସ୍ପେଣ୍ଡ ହେବା ହୋଇଯାଉଥିଲା, ଯାହା ଏବେ ବନ୍ଦ କରିଦେଇଛନ୍ତି ସରକାର। ତାପରେ ନୂଆ ନିୟମ ଅନୁସାରେ ଫାସ୍ଟ୍ୟାଗ୍ ଜାରି କରିବା ପୂର୍ବରୁ ହିଁ ସମସ୍ତ ଯାଞ୍ଚ ଶେଷ କରାଯିବ। ବ୍ୟାଙ୍କଗୁଡ଼ିକ ଏବେ ବାହନ ଡାଟାବେସ୍ ଜରିଆରେ ଗାଡ଼ିର ପଞ୍ଜୀକରଣକୁ ସୂଚିତ କରିବେ। ଦେଖନ୍ତୁ ଆଜ୍ଞା, ନୂଆ ନିୟମ ଅନୁସାରେ ଫାସ୍ଟ୍ୟାଗ୍ ଜାରି କରିବା ପାଇଁ ପୂର୍ବରୁ ହିଁ ସମସ୍ତ ଯାଞ୍ଚ ଶେଷ କରାଯିବ। ତାପରେ ବ୍ୟାଙ୍କଗୁଡ଼ିକ ଏବେ ବାହନ ଡାଟାବେସ୍ ଜରିଆରେ ଗାଡ଼ିର ପଞ୍ଜୀକରଣକୁ ସୂଚିତ କରିବେ। ତାପରେ ଏହା ବ୍ୟାଙ୍କଗୁଡ଼ିକ ପାଇଁ ବାଧ୍ୟତାମୂଳକ ହେବ। କେବଳ କିଛି ସ୍ୱତନ୍ତ୍ର ପରିସ୍ଥିତିରେ ଆର୍ସିର କ୍ରସ୍ ଭେରିଫିକେସନ୍ କରାଯାଇପାରେ। ଅର୍ଥାତ୍ ଟ୍ୟାଗ୍ ଜାରି କରିବା ସମୟରେ ସବୁ ତଥ୍ୟ ସଠିକ୍ ଅଛି କି ନାହିଁ, ତାହା ଦେଖିବା ଦାୟିତ୍ୱ ଏବେ ବ୍ୟାଙ୍କଗୁଡ଼ିକର ରହିବ। ଦେଖନ୍ତୁ ଆଜ୍ଞା, କେବଳ କିଛି ସ୍ୱତନ୍ତ୍ର ପରିସ୍ଥିତିରେ ଆର୍ସିର କ୍ରସ୍ ଭେରିଫିକେସନ୍ କରାଯାଇପାରେ। ତାପରେ ଅର୍ଥାତ୍ ଟ୍ୟାଗ୍ ଜାରି କରିବା ସମୟରେ ସବୁ କିଛି ତଥ୍ୟ ଠିକ୍ ଅଛି କି ନାହିଁ, ତାହା ଦେଖିବା ପାଇଁ ଏବେ ବ୍ୟାଙ୍କଗୁଡ଼ିକୁ ସ୍ୱତନ୍ତ୍ର ସେମାନଙ୍କର ପରାମର୍ଶ ରହିବ। ତାପରେ ଯଦିଓ ସାଧାରଣ ଗାଡ଼ି ଚାଳକଙ୍କ ପାଇଁ ଏହା ଉଚ୍ଛେଦ ହୋଇଛି, କିନ୍ତୁ କିଛି ବିଶେଷ ସ୍ଥିତିରେ ଏହା ଲାଗୁ ହୋଇପାରେ। ଯଦି ଫାସ୍ଟ୍ୟାଗ୍ କୌଣସି ଭୁଲ ଗାଡ଼ି ସହ ଜଡ଼ିତ ଥିବା ଜଣାପଡ଼େ, ଟ୍ୟାଗ୍ ସହିତ ସଠିକ୍ ଭାବେ ଲଗାଯାଇନଥାଏ କିମ୍ବା କୌଣସି ଜାଲିଆତିର ସନ୍ଦେହ ହୁଏ, ତେବେ କେୱାଇସି ମଗାଯାଇପାରେ। ପୁରୁଣା ବ୍ୟବହାରକାରୀଙ୍କ ପାଇଁ ନିୟମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦେଖନ୍ତୁ ଆଜ୍ଞା, ଯଦିଓ ସାଧାରଣ ଗାଡ଼ି ଚାଳକଙ୍କ ପାଇଁ ଏହା ଉଚ୍ଛେଦ ହୋଇଛି, କିନ୍ତୁ କିଛି ବିଶେଷ ପରିସ୍ଥିତିରେ ଏହା ଲାଗୁ ହୋଇପାରେ। ତାପରେ ଯଦି ଫାସ୍ଟ୍ୟାଗ୍ କୌଣସି ଭୁଲ ଗାଡ଼ି ସହ ଜଡ଼ିତ ଥିବା ଜଣାପଡ଼େ ବା ଟ୍ୟାଗ୍ ସହିତ ଲଗାଯାଇନଥାଏ କିମ୍ବା କୌଣସି ଜାଲିଆତିର ସନ୍ଦେହ କରନ୍ତି, ତେବେ କେୱାଇସି ପୁଣି ମଗାଯାଇପାରେ। ତାପରେ ପୁରୁଣା ବ୍ୟବହାରକାରୀଙ୍କ ପାଇଁ ନିୟମରେ କୌଣସି ପରିବର୍ତ୍ତନ ହୋଇନାହିଁ। ତାପରେ ଏହି ସୁବିଧା କେବଳ ବ୍ୟକ୍ତିଗତ ବ୍ୟବହାର ହେଉଥିବା ଗାଡ଼ି ପାଇଁ। ବସ୍, ଟ୍ରକ୍ ଏବଂ ଅନ୍ୟାନ୍ୟ ବଡ଼ ବ୍ୟବସାୟିକ ଗାଡ଼ିଗୁଡ଼ିକ ପାଇଁ କେୱାଇସି ପ୍ରକ୍ରିୟା ପୂର୍ବ ଭଳି ବଳବତ୍ତର ରହିବ। ଦେଖନ୍ତୁ ଆଜ୍ଞା, ଏହି ସୁବିଧା କେବଳ ବ୍ୟକ୍ତିଗତ ବ୍ୟବହାର କରୁଥିବା ଗାଡ଼ି ଚାଳକଙ୍କ ପାଇଁ। ବସ୍, ଟ୍ରକ୍ ଏବଂ ଅନ୍ୟାନ୍ୟ ବଡ଼ ବ୍ୟବସାୟିକ ପାଇଁ କେୱାଇସି ପ୍ରକ୍ରିୟା ପୂର୍ବ ଭଳି ବଳବତ୍ତର ରହିବ। ତାପରେ ଏନ୍ଏଚ୍ଏଆଇର ବିଶ୍ୱାସ ଯେ ଏହି ପରିବର୍ତ୍ତନ ଦ୍ୱାରା ଡିଜିଟାଲ ସିଷ୍ଟମ୍ ଅଧିକ ଶକ୍ତିଶାଳୀ ହେବ ଏବଂ ଟୋଲ୍ ପ୍ଲାଜାରେ ଅଯଥା କାମ କରିବ। ତାପରେ ଚାଳକଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ନିଜ ଫାସ୍ଟ୍ୟାଗ୍କୁ ସଠିକ୍ ମୋବାଇଲ ନମ୍ବର ସହିତ ଲିଙ୍କ ରଖନ୍ତୁ ଏବଂ ସମୟ ଅନୁସାରେ ରିଚାର୍ଜ କରନ୍ତୁ, ଯେପରି ଯାତ୍ରା ସମୟରେ କୌଣସି ସମସ୍ୟା ନ ଉପୁଜେ। ଦେଖନ୍ତୁ ଆଜ୍ଞା, ଏନ୍ଏଚ୍ଏଆଇର ବିଶ୍ୱାସ ଯେ ପରିବର୍ତ୍ତନ ଦ୍ୱାରା ଡିଜିଟାଲ ସିଷ୍ଟମ୍ ଅଧିକ ଶକ୍ତିଶାଳୀ ହେବ। ତାପରେ ଟୋଲ୍ ପ୍ଲାଜାରେ ଅଯଥା କାମ କରିବ। ଚାଳକଙ୍କ ମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ନିଜ ଫାସ୍ଟ୍ୟାଗ୍କୁ ସଠିକ୍ ମୋବାଇଲ ନମ୍ବର ସହିତ ଲିଙ୍କ କରନ୍ତୁ ଏବଂ ସମୟ ଅନୁସାରେ ରିଚାର୍ଜ କରନ୍ତୁ, ଯେପରି ଯାତ୍ରା ସମୟରେ କୌଣସି ବାଧା ସୃଷ୍ଟି ନ କରେ। ତ ଆପଣମାନେ ଜାଣିପାରିଲେ, ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଏହା ବହୁତ ବଡ଼ ଖବର। ତ ଆପଣମାନେ ମଧ୍ୟ ଜାଣିପାରିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।